ମାନେ ସିଙ୍ଗଡ଼ା ଉପରେ ଅତ୍ୟାଚାର ହେବ। ସିଙ୍ଗଡ଼ା ଉପରେ ଅତ୍ୟାଚାର ହେବ। କୋଉ ଭଳି ଭାବରେ ଅତ୍ୟାଚାର ହେଉଛି। ସରିଆ ଉପରେ ହେଇଗଲା ଅତ୍ୟାଚାର ଯୋଉ ରେଟ୍ ହେଲା ସିଙ୍ଗଡ଼ା ଆଉ ରହିବନି। ଭଲ ଲାଗୁନି ଖାଇପାରୁନି କହୁଛି ଆଉ ଗୋଟେ ଖାଇବ ଖାଇପାରିବୁ? ହଁ ହଁ ହଉଛି ଖାଇବୁ ଖାଇପାରିବୁ ଯଦି କହ ହଉଛି। ଗୋଟେ ମିନିଟ୍ ଏକାଥରେ ଖାଇପାରୁନୁ। ରେଡି ହେଇଗଲାଣି। ଛେଳି ଗୋଡ଼ ନା ଛେଳି ଗୋଡ଼ ନା ମଟର? ବର୍ତ୍ତମାନ ଜୋରସୋରରେ ଖିଆପିଆ ହେଇ ଆମେ ବାହାରି ଗଲୁ ଆମ ଘର ଅଭିମୁଖେ। ପ୍ରବଳ ଥଣ୍ଡା ପଡ଼ିଥିବାରୁ ହାତୀ ଆସିବାର ସମ୍ଭାବନା ଅଛି। ତୁମେ ତୁମର ଗିଅର କେମିତି ପକେଇବି ଜାଣିପାରୁନି କେବଳ କ'ଣ ପାଇଁ? କାରଣ କ୍ଲଚ୍ ଧରିବାକୁ ହାତ ନାହିଁ। ଟିକେ କ୍ଲଚ୍ ଧରିଦିଅ। ନାଇଁ ମନ ନାହିଁ। ହଁ କହିଲା ମନ ପଡ଼ୁନି କହିବା। ପ୍ରବଳ ଥଣ୍ଡା ହେତୁ ଗାଡ଼ି ଭାଇ ରଖୁଛି